హలో దోస్తు, మై సెల్ఫ్ స్వాధీన్ కుమార్ అండ్ వన్స్ అగైన్ వెల్కమ్ టు మై యూట్యూబ్ ఛానల్. ఫ్రెండ్స్, ము ఆజి ఆపణమనక పై గుటె నువా అప్డేట్ నేకి ఆసిచి కాళియా యోజనార. ఏ అప్డేట్ విషయరే జానిలే ఆపణమనే హుయేత ఉపకృత హోయిపరివి. ତ ଫ୍ରେଣ୍ଡସ୍, ଆପଣମାନେ କାଳିଆ ଯୋଜନାରେ ଫର୍ମ ପକାଇଛନ୍ତି ହେଲେ ପଇସା ପାଇନାହାନ୍ତି, କିମ୍ବା ଆପଣଙ୍କର ଫର୍ମକୁ ରିଜେକ୍ଟ କରିଦିଆଯାଇଛି, କିମ୍ବା ଆପଣମାନେ ଆରମ୍ଭରୁ ଫର୍ମ ପକାଇ ନାହାନ୍ତି, କିମ୍ବା ଆପଣ ଯୋଗ୍ୟ ହେଲେ ବି ଆପଣଙ୍କୁ ପଇସା ମିଳିନି, ତ ଆପଣମାନେ କିଭଳି ଭାବରେ ପଇସା ପାଇବେ ଆଉ କିଭଳି ଭାବରେ ଫର୍ମ ଆପ୍ଲାଏ କରିବେ, ଏହି ଉପରେ ମୁଁ ଏକ ଛୋଟ ଭିଡ଼ିଓ କରିଛି. ତ ଫ୍ରେଣ୍ଡସ୍, କିଭଳି ଭାବରେ ଆପଣ ଫର୍ମ ଆପ୍ଲାଏ କରିବେ ନା, ଆପଣଙ୍କ ଫୋନ୍ରେ ଆଉ ଆପଣଙ୍କୁ ଲ୍ୟାପଟପ୍ କମ୍ପ୍ୟୁଟର ପାଖକୁ ଯିବାକୁ ପଡ଼ିବନି, ଆପଣ ଘରେ ବସିକି ଆପ୍ଲାଏ କରିବେ. ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ସମୟ ୱେଷ୍ଟ ନ କରି ଆମର ଭିଡ଼ିଓଟିକୁ ଷ୍ଟାର୍ଟ କରୁ. ତ ଫ୍ରେଣ୍ଡସ୍, ସେଥିପାଇଁ ଆପଣମାନଙ୍କୁ ଗୋଟେ ବ୍ରାଉଜର୍କୁ ଯିବାକୁ ପଡ଼ିବ. ଆପଣ ୟୁସି ବ୍ରାଉଜର୍କୁ ଯାଇପାରନ୍ତି କିମ୍ବା କ୍ରୋମ୍ ବ୍ରାଉଜର୍କୁ ଯାଇପାରନ୍ତି. ତ ମୁଁ କ୍ରୋମ୍ ବ୍ରାଉଜର୍କୁ ଯାଉଛି. ତ କ୍ରୋମ୍ ବ୍ରାଉଜର୍କୁ ଗଲା ପରେ ଆପଣ ଏଠି ସର୍ଚ୍ଚ କରିବେ କାଳିଆ ଡଟ୍ କୋ ଡଟ୍ ଇନ୍, କାଳିଆ ଡଟ୍ କୋ ଡଟ୍ ଇନ୍. ତ କାଳିଆ ଡଟ୍ କୋ ଡଟ୍ ଇନ୍ ସର୍ଚ୍ଚ କଲା ପରେ ଦେଖନ୍ତୁ ପ୍ରଥମେ ଗୋଟେ ଲିଙ୍କ୍ ଆସିଯାଇଛି କାଳିଆ ଡଟ୍ କୋ ଡଟ୍ ଇନ୍. ତ ତା ଉପରେ କ୍ଲିକ୍ କରିବେ. ତ ତାହାରି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ କାଳିଆ ଯୋଜନାର ଅଲ୍ ଡିଟେଲ୍ସ ଏଠି ପଳେଇ ଆସିଛି, ଆପଣ ତାକୁ ପଢ଼ିକି ବୁଝିପାରନ୍ତି. ତ ଫ୍ରେଣ୍ଡସ୍, ଆମର କାମ ହେଉଛି ଆମେ ରିଆପ୍ଲାଏ କରିବା, ବା ଆଉ ଥରେ ଆମେ ପଇସା ପାଇନାହାନ୍ତି ସେଥିପାଇଁ ଆମେ ଆପ୍ଲାଏ କରିବା. ତ ଦେଖନ୍ତୁ ଫ୍ରେଣ୍ଡସ୍, ଉପରେ ଦୁଇଟି ଅପସନ୍ସ ଅଛି, ଯେଉଁଟା ଇନକ୍ଲୁଡ଼ିଙ୍ଗ ଜିପି ଲିଷ୍ଟ, ତା ତଳେ ଦେଖନ୍ତୁ ଅଛି ଅନଲାଇନ୍ ଆପ୍ଲାଏ ଫର୍ ଇନକ୍ଲୁଜନ୍, ତା ତଳେ ଯେଉଁ ଲେଖା ହେଇଛି ଅନଲାଇନ୍ ଆପ୍ଲାଏ ଫର୍ ଇନକ୍ଲୁଜନ୍, ତା ଉପରେ କ୍ଲିକ୍ କରିବେ. ତ ତା ଉପରେ କ୍ଲିକ୍ କରିସାରିଲା ପରେ ଏମିତି କିଛି ଇଣ୍ଟରଫେସ୍ ଆସିଯିବ. ତ ଏଠି କ'ଣ କରିଛି, ଆଧାର ନମ୍ବର, ତ ଏଠି ଯିଏ ବି ଯୋଜନାରେ ଫର୍ମ ପକାଇବେ ଏଠି ତାଙ୍କ ଆଧାର କାର୍ଡ଼ଟାକୁ ପୁଟ୍ କରିବେ. ତ ଆଧାର ନମ୍ବରଟାକୁ ପୁଟ୍ କରିବେ. ତ ମୁଁ ମୋ ଆଧାର ନମ୍ବର ପୁଟ୍ କରିଦେଉଛି. ତ ଆଧାର ନମ୍ବର ପୁଟ୍ କରିସାରିଲା ପରେ ଏଠି ଶୋ କରିବେ. ତ ଶୋ କଲା ପରେ ଦେଖନ୍ତୁ ଏଠି ଆମର ଫର୍ମଟା ଆପ୍ଲାଏ ଫର୍ମଟି ପଳେଇ ଆସିଛି. ତ ଏଠି କ'ଣ କରିବେ ନା, ଏଠି କାଲି ଦେଖନ୍ତୁ ଏଠି କ'ଣ ଦେଇଛି ଆପ୍ଲିକାଣ୍ଟ ନେମ୍, ବା ଯିଏ ବି ଆପ୍ଲାଏ କରିବେ, ଯାହା ଯିଏ ବି କାଳିଆ ଯୋଜନାରେ ନା ମାନେ ଆପ୍ଲାଏ କରିବେ ତାଙ୍କ ନାଁଟାକୁ ଏଠି ଏଣ୍ଟର କରିବେ. ତା'ପରେ ଦେଖନ୍ତୁ ଫାଦର୍ସ ନେମ୍, ଫାଦର୍ସ ନେମ୍ ମୋର ହଜବେଣ୍ଡ ନେମ୍. ତ ଏଠି ବାପାଙ୍କ ନାଁ ଲେଖିଦେବେ, ମାନେ ସ୍ୱାମୀଙ୍କ ନାଁ ଲେଖିଦେବେ. ତା'ପରେ ଦେଖନ୍ତୁ ଜେଣ୍ଡର ଦେଇଛି, ଜେଣ୍ଡର ପରେ ଦେଇଛି କ'ଣ, ଆପଣ ମେଲ୍ କି ଫିମେଲ୍ ଯାହା ହେଲେ ଗୋଟେ ଚୁଜ୍ କରିବେ. ତା'ପରେ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ, ସିଲେକ୍ଟ ବ୍ୟାଙ୍କ ଆକାଉଣ୍ଟ, ମାନେ ବ୍ୟାଙ୍କ ଆପଣଙ୍କ କେଉଁ ବ୍ୟାଙ୍କ, ଷ୍ଟେଟ୍ ବ୍ୟାଙ୍କ ନା ଗ୍ରାମ୍ୟ ବ୍ୟାଙ୍କ, ଯେଉଁ ବ୍ୟାଙ୍କ ହେଇଥିବ ଏଠୁ ତାଙ୍କ କ'ଣ ବ୍ୟାଙ୍କର ଡିଟେଲ୍ସ ସେଠି କ'ଣ ଅଛି ଫିଲ୍ଅପ୍ କରିବା ପାଇଁ କହିବି. ତା'ପରେ ସିଲେକ୍ଟ ବ୍ରାଞ୍ଚ, କେଉଁ ବ୍ରାଞ୍ଚ, ତା'ପରେ IFSC କୋଡ଼, ତା'ପରେ ଆକାଉଣ୍ଟ ନମ୍ବର, ତା'ପରେ ହୋଲ୍ଡର ନେମ୍, ଏଠି କ'ଣ ପୁରା ଡିଟେଲ୍ସ ଥିବ ବ୍ୟାଙ୍କ ଆକାଉଣ୍ଟର. ତା'ପରେ ମୋବାଇଲ ନମ୍ବର ମାଗିଛି, ତ ଯଦି ଆପଣଙ୍କର ମୋବାଇଲ ନମ୍ବର ଅଛି ତ ଏଠି ମୋବାଇଲ ନମ୍ବର ମାରିବେ, ଯଦି ମୋବାଇଲ ନମ୍ବର ନାହିଁ ତ ଏଠି 10 ମାରିକି ଛାଡ଼ିଦେବେ, ବା 10 ମାରିଦେବେ. ତା'ପରେ ଦେଖନ୍ତୁ ଲେଖା ହେଇଛି ୱେଦର ଆପ୍ଲିକାଣ୍ଟ ହାଜ୍ ଲ୍ୟାଣ୍ଡ ଇନ୍ ହିଜ୍ ଅର୍ ନେମ୍, ଯଦି ଆପଣଙ୍କର ଜମି ଅଛି ତ ୟେସ୍ କହିବେ, ଯଦି ଜମି ନାହିଁ ତ ନୋ କରିଦେବେ. ତା'ପରେ ଫାର୍ମର ଟାଇପ୍, ତ ଫାର୍ମର ଟାଇପ୍ ମାନେ କ'ଣ, ଆପଣମାନଙ୍କର ଭୂମି ଅଛି ନା ଭୂମିହୀନ, ବା ଭୂମି ନାହିଁ ତ ଯାହା ହେଲେ ଏଠି ଗୋଟେ ଚୁଜ୍ କରିବେ. ଦେଖନ୍ତୁ ଦେଖନ୍ତୁ ସ୍ମଲ୍ ନା ମାର୍ଜିନାଲ ବା ଲ୍ୟାଣ୍ଡଲେସ୍, ଯାହା ଆପଣ ଏଠି ସିଲେକ୍ଟ କରିବେ. ତା'ପରେ ଆଡ୍ରେସ୍ ଦେଖନ୍ତୁ, ଆଡ୍ରେସ୍ ଉପରେ ମାରିଲା ପରେ ଗୋଟେ ଅଛି, ପ୍ରଥମେ ଡିଷ୍ଟ ଚୁଜ୍ କରିବେ, ଡିଷ୍ଟ ପରେ ବ୍ଲକ, ବ୍ଲକ ପରେ ଜିପି, ଜିପି ପରେ ଗ୍ରାମ ପଞ୍ଚାୟତ, ସରି ଭିଲେଜ୍. ତ ଆପଣ ପୁରା ଏଠାକୁ ଫିଲ୍ଅପ୍ କରିସାରିଲା ପରେ ସବମିଟ୍ କରିବେ. ସବମିଟ୍ କଲାଠୁ ଆପଣଙ୍କ ଡାଟା କାଳିଆ ଯୋଜନା ପାଖକୁ ପୁରା ପଳେଇବ. ତ ଯାଇସାରିଲା ପରେ ସେମାନେ ଦେଖିବେ, ଯଦି ଆପଣ ଏଲିଜିବୁଲ୍ ହୋଇଥିବେ ବା ଯୋଗ୍ୟ ହୋଇଥିବେ ତ ଆପଣଙ୍କ ପଇସା ଆପଣଙ୍କ ଆକାଉଣ୍ଟକୁ ସେମାନେ ପଠାଇଦେବେ. ତ ଫ୍ରେଣ୍ଡସ୍, ଏହି ଥିଲା ଭିଡ଼ିଓ. ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ତ ଲାଇକ୍, ସେୟାର୍, କମେଣ୍ଟ ନିଶ୍ଚିତ କରିବେ. ରହୁଛି, ଧନ୍ୟବାଦ.